ଧନ ତମେ ତାଙ୍କ ମିଠା ଖାଇଛ? ସେ ଯେଉଁ ବେବିଲଟା ତମ ମୁଣ୍ଡକୁ କେମିତି ବାଡ଼େଇ ଦେଲେ? କେମିତି କରି ବାଡ଼େଇ ଦେଲେ? ଆଉ ବୁଢ଼ୀମା କେମିତି ଖାଏ? ବୁଢ଼ୀମା କେମିତି ଖାଉଛି? ଏମିତି ଖାଆନ୍ତି ବୁଢ଼ୀମା। ଓହୋ। ଆଉ ବୁଢ଼ୀ ହେଇ କେମିତି ରାତିରେ ଥୁରୁଥୁରୁ ହେଉଛି? କେମିତି ଥୁରୁଥୁରୁ ହେଉଛି କେମିତି ବୁଢ଼ୀମା? ଆଉ ପୁଁ କରିକି କିଏ ପୁଁ କଲା? ପାପା କଲେ ପୁଁ। ପାପା ତ ହାଇଦ୍ରାବାଦରେ ଅଛନ୍ତି, ତମେ ତ ଏଠି ଅଛ। ପୁଁ କେମିତି ପାପା କଲେ? ପାପା ଅଛନ୍ତି ଏଠି ଆମ ପାଖରେ। ଓହୋ ହଉ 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 ଠିକ୍ ଅଛି। ପାପାଙ୍କ ପୁଁଟା କେମିତି ଗନ୍ଧ କଲା? କେମିତି? ମାଲୋ କି ଗନ୍ଧି। ଉଲ୍ଟି ଆସୁଛି ନା ମାମାକୁ ଏମିତି। ଆଉ ମାଉସୀ କେମିତି ଖାଆନ୍ତି ବାବା? କେମିତି ଖାଆନ୍ତି? ଅଜା ତମକୁ କ'ଣ ଶିଖେଇଲେ? ପରେ ଆଉ ଆଈ କେମିତି ଚା ପିଅନ୍ତି? ଚା। ଗୁଡ୍ ବୟ। ତମ ନାଁ କ'ଣ ବାବା? ହ୍ୱାଟ୍ସ ୟୋର୍ ନେମ୍? ମାମା। ହ୍ୱାଟ୍ସ ୟୋର୍ ନେମ୍? ମାମା। नो बेबी रॉन्ग। ଆୟାନ। ଇଏ କି ଲାଙ୍ଗୁଏଜ? ମାମା ବୁଝି ପାରୁନାହାନ୍ତି। ମାମୁଁଙ୍କୁ ଡାକିଦେଲ ମାମୁଁ। ମାଇଁ। ଆଈ କହିବନି ଆଉ କିଛି। ବାଏ।